ଯେତିକି ଜଣ ରାଷ୍ଟ୍ରପତି ଅଛନ୍ତି ଆମର ଓଡ଼ିଶା, ଭାରତରେ, ସବୁ ରାଷ୍ଟ୍ରପତି ମାନେ ପ୍ରଥମେ ରାଷ୍ଟ୍ରପତି ହେଇଛନ୍ତି ଏବଂ ପରେ ଭାରତ ରତ୍ନ ଉପାଧି ପାଇଛନ୍ତି। କିନ୍ତୁ ଗୋଟେ ବ୍ୟତିକ୍ରମ ଆମର ଏପିଜେଙ୍କ ପାଖରେ ଆମେ ଦେଖୁ, ସେ ପ୍ରଥମେ ଭାରତ ରତ୍ନ ହେଇଛନ୍ତି ଏବଂ ପରେ ସେ ରାଷ୍ଟ୍ରପତି ହେଇଛନ୍ତି। ତାର ଅର୍ଥ ହେଲା, ସେ ରାଷ୍ଟ୍ରପତି ପଦବୀରେ ଯାଇକରି ରିନାଉନ୍ ହୋଇଛନ୍ତି ବା ଲୋକେ ଜାଣିଛନ୍ତି ଏମିତି ନୁହେଁ। ସେ ଦେଶ ପାଇଁ ଅବଦାନ ତାଙ୍କର ଥିଲା ପ୍ରଚୁର ବୋଲିକି ସେ ଭାରତ ରତ୍ନ ହେଲେ, ତାପରେ ସେ ରାଷ୍ଟ୍ରପତି ପଦବୀକୁ ପାଇଲେ। ଏପିଜେ ଅବଦୁଲ କାଲାମ ଯେଟା କହୁଥିଲେ ମାଝୀ ବାବୁ, ସେ ତ ମୁସଲିମ ଏବଂ ସେ ପଢ଼ିଥିଲେ କେଉଁ ସ୍କୁଲରେ? ସେ ପଢ଼ିଥିଲେ ଗୋଟେ ଖ୍ରୀଷ୍ଟିଆନ ସ୍କୁଲରେ। ମାନେ ଗରିବ ଘର ଥିଲା ତ ମିଶନ ସ୍କୁଲରେ ଟିକେ ମାନେ ଯେମିତି ବିଭିନ୍ନ ପ୍ରକାର ଆମର ଏବେ ବି ଅଛି, ଆଶ୍ରମ ସ୍କୁଲରେ ଟିକେ ଟିକେ ରିହାତି ମିଳେ, ସେମିତି ସେଇ ଭଳିଆ ଏକ ସ୍କୁଲରେ ସେ ଦକ୍ଷିଣ ଭାରତରେ ସେ ମିଶନ ସ୍କୁଲରେ ପାଠ ପଢ଼ିଥିଲେ, ମାନେ ଖ୍ରୀଷ୍ଟିଆନ ସ୍କୁଲରେ। ଏବଂ ସିଏ ହିନ୍ଦୁ, ମାନେ ହିନ୍ଦୁ ଧର୍ମର ଯେଉଁ ମୁଖ୍ୟ ଗ୍ରନ୍ଥ ଗୀତା, ତାଙ୍କର ଯେତିକି ଜ୍ଞାନ ଅଛି, ବୋଧହୁଏ ଯେଉଁମାନେ ଆମେ ହିନ୍ଦୁ ବୋଲିକି ନିଜକୁ ଆମେ ଗର୍ବ କରୁଛୁ, ଦେଖେଇ ହେଉଛୁ, ସେମାନଙ୍କର ହୁଏତ ସେତିକି ଜ୍ଞାନ ନଥିବ। ଏଇଠାରୁ ଜଣାପଡ଼ୁଛି ସେ ଜଣେ ସଚ୍ଚା ମଣିଷ ଥିଲେ। ଏବଂ ସେ ତାଙ୍କ ବାପା କିଏ, ମା କିଏ ଜାଣିଛନ୍ତି? ତାଙ୍କ ପତ୍ନୀ କିଏ ଜାଣିଛ? ତାଙ୍କର ଛୁଆ ପିତା? ତ ତାଙ୍କର ମାନେ ବାହାଘର ସମ୍ପର୍କୀୟ ଗୋଟେ ଗପଟେ କହିବି। ଗପ ନୁହେଁ, ସତ କଥାଟା, ଯାହାଦ୍ୱାରା କି ଆମେ ତାଙ୍କ ସମ୍ପର୍କରେ ମନେ ରହିବୁ। ତାଙ୍କର ଗୋଟେ ନେଗୋସିଏସନ୍ ହେଇଥିଲା ଗୋଟେ ଝିଅକୁ ବାହା ହେବା। ପାଠ ପଢ଼ି ସାରିଲେ ଗୋଟେ ଛୋଟିଆ ମାନେ ଇଏରେ ବମ୍ବେରେ ଚାକିରି କରୁଥିଲେ, ଗବେଷଣା କ୍ଷେତ୍ରରେ ସାଇଣ୍ଟିଷ୍ଟ ଥିଲେ। ତାଙ୍କର ଗୋଟେ ହେଇଥିଲା ଠିକ୍ଠାକ୍। ଓଡ଼ିଶାକୁ ଆସିଥିଲେ, ମାନେ ସେ ରାଷ୍ଟ୍ରପତି ଥିଲାବେଳେ ତାଙ୍କର ଯେତିକି ବହୁତ ସମ୍ମାନ ଥିଲା। ଯଦିଓ ସେ ଲୋକାଲ ଲାଙ୍ଗୁଏଜ ଆମର କହୁନଥିଲେ, କିନ୍ତୁ ଏତେ ସୁନ୍ଦର ସିମ୍ପଲ ଇଂରେଜୀରେ କହୁଥିଲେ, ବୁଝେଇ ଦେଲା ଭଳିଆ କହୁଥିଲେ, ସବୁ ଛାତ୍ରଛାତ୍ରୀମାନେ ତାଙ୍କର ଅତି ଆପଣାର ହେଇଯାଉଥିଲେ। ସେ ଜିଲ୍ଲା ସ୍କୁଲର ମାନେ କ'ଣ କୁହାଯିବ ତାକୁ କି ହୀରକ ଜୟନ୍ତୀ ଉତ୍ସବରେ ଚିଫ୍ ଗେଷ୍ଟ ହେଇକି ଆସିଥିଲେ। ପୁରାତନ ଛାତ୍ରମାନେ, ଯେତେ ଶିକ୍ଷାବିତ୍ ମାନେ ସେଇଟା କାର୍ଯ୍ୟକ୍ରମ କରିଥିଲେ। ଏବଂ ଆଜି ବି କେହି ସମ୍ବଲପୁର ଗଲେ ଦେଖିବ ଯେ ଆମେ ସେଇଠାରେ ତାଙ୍କର ଗୋଟେ ଷ୍ଟାଚ୍ୟୁଟେ ଅଛି। ଏଇଟା ସେ ଯେହେତୁ ଥରେ ଆସିଥିଲେ ଆମର ଅଞ୍ଚଳକୁ, ତେଣୁକରି ସେଇଟା ମନେ ରଖିବା ପାଇଁ ସେଇଟା ଗୋଟେ ଷ୍ଟାଚ୍ୟୁଟେ କରାହେଇଛି ଜିଲ୍ଲା ସ୍କୁଲ ପାଇଁ। ଏବଂ ତାପରେ ସେ ଗଲେ ଏବଂ ଇହଧାମ ତ୍ୟାଗ କରିଥିଲେ। ସେ ତ ଭାରତ ରତ୍ନ ପାଇସାରିଛନ୍ତି। ତ ଭାରତ ରତ୍ନ ବଡ଼ ଆୱାର୍ଡ଼ ଓଡ଼ିଶା ଭାରତରେ ନାହିଁ। ଭାରତ ରତ୍ନ ହେଉଛି ସର୍ବୋଚ୍ଚ ବେସାମରିକ ସମ୍ମାନ। ତାକୁ ମିସାଇଲ ମ୍ୟାନ୍ ବି କୁହାଯାଏ। ମିସାଇଲ ମ୍ୟାନ୍ କହିଲେ ଯେଟା କହୁଥିଲେ କ୍ଷେପଣାସ୍ତ୍ର ପୃଥ୍ୱୀ, ଯେଉଁ ଆମର ଜାତିସଂଘ, ଯେଉଁଟାକି ବିଶ୍ୱର ପଞ୍ଚାୟତ କୁହାଯାଏ, ବିଶ୍ୱ ପଞ୍ଚାୟତ, ପୃଥିବୀ ପଞ୍ଚାୟତ, ସେଇଠାରେ ପ୍ରସ୍ତାବ ଗ୍ରହଣ କରାଗଲା କି ତାଙ୍କ ଜନ୍ମଦିନକୁ ବିଶ୍ୱ ବିଦ୍ୟାର୍ଥୀ ଦିବସ କରାଯିବ। ଏବଂ ଆଜି ତାଙ୍କ ଜନ୍ମଦିନ, ଏଇଟା 4-5 ବର୍ଷ ହେଲାଣି ବିଶ୍ୱ ବିଦ୍ୟାର୍ଥୀ ଦିବସ ପାଳନ କରାଯିବ। ଧରାଯାଉ ଆମେ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ଶିଶୁ ଦିବସ, ଏଟା କେବଳ ଭାରତରେ ହୁଏ। ଧରାଯାଉ ଆମେ ଆଉ କେଉଁ କେଉଁ ମହାପୁରୁଷଙ୍କ ଜନ୍ମଦିନକୁ ଗୋଟେ ଦିବସ ପାଳନ, ସେଟା ପ୍ରାୟ ଭାରତରେ ହୁଏ। କିନ୍ତୁ ମହାତ୍ମା ଗାନ୍ଧୀ, ଯାଙ୍କ ଜନ୍ମଦିନକୁ, ଯାହା ଜନ୍ମଦିନକୁ ବିଶ୍ୱ ଅହିଂସା ଦିବସ କୁହାଯାଏ, ସେଟା ସାରା ବିଶ୍ୱ ପାଳନ କରେ। ତ ସେମିତି ୟାଙ୍କର ଜନ୍ମଦିନକୁ ବିଶ୍ୱ ବିଦ୍ୟାର୍ଥୀ ଦିବସ କରେ। ତ ସବୁ ଛାତ୍ରଛାତ୍ରୀମାନଙ୍କୁ ସେଟା ହେଉଛି ଦିବସ। ଛାତ୍ର ଦିବସ କୁହାଯାଉନି, ଛାତ୍ରୀ ଦିବସ କୁହାଯାଉନି, କୁହାଯାଉଛି ବିଦ୍ୟାର୍ଥୀ। ବିଦ୍ୟା ଅର୍ଜନ ଆମର ଭାରତୀୟ ନା ବିଦ୍ୟାର୍ଥୀ। ତ ବିଦ୍ୟାକୁ ଅର୍ଜନ କରିବା ଅର୍ଥକୁ ଅର୍ଜନ